ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। आईपीएल मझिरे क्रिकेट जगतରୁ ଆସିଲା ବହୁତ ବଡ଼ ଦୁଃଖଦ ଖବର। ଏହି ଲୋକପ୍ରିୟ କ୍ରିକେଟରଙ୍କ ପରଲୋକରେ ଅନେକ କ୍ରିକେଟ ପ୍ରେମୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ମୃତ୍ୟୁରେ କାନ୍ଦୁଛି ସାରା ଜଗତ। ଆଇପିଏଲ୍ ମ୍ୟାଚ୍ ଚାଲିଥିବା ସମୟରେ କ୍ରିକେଟ ଜଗତରୁ ଏକ ଅତ୍ୟନ୍ତ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ଲୋକପ୍ରିୟ କ୍ରିକେଟରଙ୍କ ହଠାତ୍ ମୃତ୍ୟୁ ଘଟିଛି। ଏହି ଲୋକପ୍ରିୟ କ୍ରିକେଟରଙ୍କ ମୃତ୍ୟୁରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଟ୍ୱିଟ୍ରେ ଜଣେ ତାଙ୍କର ବନ୍ଧୁ ଲେଖିଛନ୍ତି, ଏ ଲୋକପ୍ରିୟ କ୍ରିକେଟର ଅନ୍ତର୍ଜାତୀୟ ସ୍ତରରେ ନିଜର ଛାପ ଛାଡ଼ିବା ଆରମ୍ଭ କରିଥିଲେ। ସେ କେବଳ ଭାରତ ପାଇଁ ଅବଦାନ ଦେଇନଥିଲେ ବରଂ ମାଡ୍ରାସର ପ୍ରଥମ ସଫଳତାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଲୋକପ୍ରିୟ କ୍ରିକେଟରଙ୍କ ମୃତ୍ୟୁରେ ସମଗ୍ର ଜଗତ ସ୍ତବ୍ଧ କରିଦେଇଛି। ତେବେ କ୍ରିକେଟ ଆସୋସିଏସନ ତାଙ୍କର ଶୋକ ପ୍ରକାଶ କରି ଲେଖିଛନ୍ତି, ଶାନ୍ତିର ବିରତି ନିଅନ୍ତୁ। ସେ ଭଗବାନଙ୍କ ପାଖରେ ଭଲରେ ରୁହନ୍ତୁ। ତାଙ୍କ 9 ବର୍ଷର କ୍ୟାରିୟରରେ ସେ 8ଟି ଟେଷ୍ଟ ଖେଳି 242 ରନ୍ କରିଥିଲେ ଏବଂ ଗୋଟିଏ ୱିକେଟ୍ ନେଇଥିଲେ। ଏହା ସହିତ ସେ 23ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 4259 ରନ୍ କରିଥିଲେ। ଲୋକପ୍ରିୟ କ୍ରିକେଟର ଚିଙ୍ଗଲେପଟ ଡୋରାକାନୁ ଗୋପୀନାଥଙ୍କ ମୃତ୍ୟୁରେ ବିସିସିଆଇ ଏବଂ ଅନେକ ପୂର୍ବତନ ଖେଳାଳି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କର ପତ୍ନୀ କମଲା, ପୁତ୍ର କନ୍ୟା ଓ ପୁତ୍ରପୌତ୍ରୀଙ୍କୁ ଛାଡ଼ି ଯାଇଛନ୍ତି। ଏହି ଲୋକପ୍ରିୟ କ୍ରିକେଟର ସିଡି ଗୋପୀନାଥଙ୍କ ଜୀବନ କେବଳ ରନ୍ ଓ ୱିକେଟ୍ର ନୁହେଁ ବରଂ ଭାରତୀୟ କ୍ରିକେଟର ପ୍ରଥମ ବିଜୟର ସ୍ୱପ୍ନ ଓ ବିଶ୍ୱାସର ପ୍ରତୀକ ଥିଲା। ତାଙ୍କ ସୁନ୍ଦର ବ୍ୟାଟିଂ ଓ ସ୍ମୃତିଶକ୍ତି ଓ ସହଜ ବ୍ୟକ୍ତିତ୍ୱ ସମସ୍ତଙ୍କୁ ମୋହିତ କରୁଥିଲା। ସିଡି ଗୋପୀନାଥଙ୍କ ପରଲୋକରେ ଅନେକ କ୍ରିକେଟ ପ୍ରେମୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ କ୍ରିକେଟ ଜଗତରେ ଶୋକର ଲହରୀ ଖେଳିଯାଇଛି।